ଅଭିନେତ୍ରୀ ନିଖୋଜ ଘଟଣାରେ ମାଲିକ ଅଟକ ପୂର୍ବତନ ମନ୍ତ୍ରୀ ଭକ୍ତ ଦାସଙ୍କ ସଙ୍ଗୀନ ଅଭିଯୋଗ ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅନ୍ତର୍ଗତ ଝର୍ଣ୍ଣି ଗ୍ରାମର ମମିତା ମେହେର କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ମହାଲିଙ୍ଗ ଗ୍ରାମରେ ଥିବା ସନ୍ସାଇନ୍ ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷା ଥିଲେ ଗତ 7 ତାରିଖ ଦିନ ପବ୍ଲିକ୍ ସ୍କୁଲର ମାଲିକ ଗୋବିନ୍ଦ ସାହୁ ମମିତା ମେହେରଙ୍କୁ ସ୍କୁଲର କାଗଜପତ୍ର କାମ ଅଛି ସ୍କୁଲକୁ ଆସିବାକୁ କହିଥିଲେ ଏନେଇ ମମିତା ମେହେର କଳାହାଣ୍ଡି ଜିଲ୍ଲା ମହାଲିଙ୍ଗକୁ ଆସିଥିବା ବେଳେ ବାଟରେ ଚାନ୍ଦତରା ଛକ ନିକଟରୁ ନିଖୋଜ ହୋଇଥିବା ନେଇ ଗତ 12 ତାରିଖ ଦିନ ପରିବାର ଲୋକେ ତୁରେକେଲା ଥାନାରେ ଅଭିଯୋଗ କରିଥିଲେ କଳାହାଣ୍ଡି ଜିଲ୍ଲାର କେଁଗାଁ ଥାନା ଅଞ୍ଚଳର ମହାଲିଙ୍ଗ ସନ୍ସାଇନ୍ ପବ୍ଲିକ୍ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ନିଖୋଜ ହୋଇଯିବା ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି ସୂଚନା ଅନୁଯାୟୀ ଗତ 8 ତାରିଖ ଦିନ ଶିକ୍ଷୟିତ୍ରୀ ମମିତା ମେହେର ବଲାଙ୍ଗୀର ଜିଲ୍ଲା ନିଜ ଗାଁ ତୁରେକେଲାରୁ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କଠାରୁ ଅଫିସ୍ କାମ ଥିବା ନେଇ ଫୋନ୍ ଯୋଗେ ସୂଚନା ପାଇବା ପରେ ସ୍କୁଲକୁ ଆସୁଥିଲେ ସ୍କୁଲ ଶିକ୍ଷୟିତ୍ରୀ ନିଖୋଜ ଘଟଣାରେ ମାଲିକ ଅଟକ ଭକ୍ତ ଦାସଙ୍କ ସଙ୍ଗୀନ ଅଭିଯୋଗ ପ୍ରଶାସନ ତତ୍ପର ହଉ ଏବଂ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ ସତ୍ୟ ଘଟଣାକୁ ଉନ୍ମୋଚନ କରାଯାଉ ବଡ଼ ବଡ଼ ଲୋକମାନେ ହସ୍ତକ୍ଷେପ କରୁଛନ୍ତି ତେଣୁ ହସ୍ତକ୍ଷେପ କରିବା ବନ୍ଦ କରାଯାଉ ମୁଁ ନାଁ ଧରିବା ପାଇଁ ଚାହେଁ ନା ଛୋଟ ରାଜନୀତି ମୁଁ କରିବା ପାଇଁ ଚାହେଁ ନା ଯେଉଁମାନେ ଅଛନ୍ତି କ୍ଷମତାରେ ସେମାନେ ଏଇଟାକୁ ଘଣ୍ଟ ଘୋଡ଼ାଇବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି କାହିଁକି କାହିଁକି ଲୋକଲୋଚନକୁ ଆଣୁନାହାନ୍ତି କାହିଁକି ଉଚିତ ପଦକ୍ଷେପ ଗ୍ରହଣ କରାଯାଉନି ତେଣୁ ଗୋଟେ ଥର ଇନକ୍ୱାରି ଶ୍ରୀମସ୍କାରରେ ସେମିତି ହେଇଥିଲା ଅନେକ ସେତେବେଳେ ଏସ୍ପି କଲେକ୍ଟରଙ୍କୁ ମୁଁ ଧନ୍ୟବାଦ ଦେବି ସେମାନେ ଉଚିତ ପଦକ୍ଷେପ ନେଲେ ଏ କଲେକ୍ଟର ଥିଲେ ସେ ସମୟରେ ଏବଂ ସେତେବେଳେ ଏସ୍ପି ଥିଲେ ସେମାନେ ଉଚିତ ପଦକ୍ଷେପ ନେଇକି ସେମାନେ ଦଣ୍ଡବିଧାନ କରିଛନ୍ତି କିନ୍ତୁ ତାପରେ ଆଉ କିଏ କିଏ ସେ ଭିତରେ ଇନଭଲ୍ଭ ଅଛନ୍ତି ତା'ର ଇନକ୍ୱାରି ହେଲାନି ଶ୍ରୀମସ୍କାରେ ଅନେକ ଝିଅଙ୍କୁ ବରବାଦ କରାଯାଇଛି ସେଇଠି ଠିକ୍ ସେଇଭଳିଆ ଆଶା କରାଯାଉଛି ଯେକୌଣସି ଇନଷ୍ଟିଚ୍ୟୁସନ୍ରେ ଗୋଟେ ବିଦ୍ୟାଳୟରେ ଏଭଳିଆ ହୁଏ ତାହେଲେ ବିଦ୍ୟାଳୟ କିଛି ଏଭଳିଆ ଗୋଟେ ଘଟଣା ଚାଲିଥାଏ ମାନେ କେଉଁମାନେ ସେମାନେ କେଉଁମାନେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ସହିତ ଛାତ୍ରୀମାନଙ୍କର ସହିତ ଏଭଳିଆ ବ୍ୟବହାର କରୁଛନ୍ତି କଳାହାଣ୍ଡିରେ ଯେକୌଣସି ଲୋକ ହଉ ଯେକୌଣସି ବ୍ୟକ୍ତି ହଉ ସେମାନଙ୍କୁ ବୁକ୍ କରିବା କଥା ସେମାନଙ୍କୁ ଏକ୍ସପୋଜ୍ କରିବା କଥା ଭଦ୍ରତାର ଆବରଣ ତଳେ ଏଭଳିଆ ନିନ୍ଦନୀୟ ବ୍ୟକ୍ତିମାନେ ସ୍କୋପ୍ ମିଳିବା କଥା ନୁହଁ ଏବଂ ଆପଣମାନେ ଜାଣିଛନ୍ତି କେଉଁମାନେ ସେ ଇନଷ୍ଟିଚ୍ୟୁସନ୍ ସହିତ ମୁଁ ସେ ଇନଷ୍ଟିଚ୍ୟୁସନ୍ ନିର୍ମାଣରେ ବହୁତ ଅବଦାନ ଅଛି ସେ ଇନଷ୍ଟିଚ୍ୟୁସନ୍ରେ ଜଣେ ଗରିବ ଲୋକ ଜମି ଦେଇଥିଲା ଏବଂ ବାବା ଆମେ ଏତିକି ପର୍ଯ୍ୟନ୍ତ ଉଠେଇଛୁ ମୁଁ ଏମିତି ଥିଲା ସମୟରେ ଆପଣ ଆମକୁ ଗ୍ରାଣ୍ଟ ଦିଅନ୍ତୁ ଏବଂ ମୁଁ ଦେଇଥିଲି ଗ୍ରାଣ୍ଟ ସେ ଇନଷ୍ଟିଚ୍ୟୁସନ୍ ଗଢ଼ି ଉଠିଥିଲା ସମସ୍ତଙ୍କୁ ଜାଣନ୍ତି ସେ ଇନଷ୍ଟିଚ୍ୟୁସନ୍ ଗଠନ କରିବାରେ ମୋର ସବୁଠୁ ବଡ଼ ଅବଦାନ ଅଛି କିନ୍ତୁ ଆଜିକାଲି ସେ ଇନଷ୍ଟିଚ୍ୟୁସନ୍କୁ କେତେ କ୍ଷମତାବାନ ଲୋକମାନେ ଯାଉଛନ୍ତି କେତେ ଭଲ ଭଲ ଲୋକ ଯାଉଛନ୍ତି ବଡ଼ ବଡ଼ ଲୋକ ଯାଉଛନ୍ତି କାହିଁକି ସମ୍ପର୍କ ଅଛି ସେ ଝିଅ କେଉଁ କେଉଁ ଜାଗାକୁ ଯାଇଥିଲା ସେ ଭୁବନେଶ୍ୱର କାହିଁକି ଯାଉଥିଲା ପ୍ରଶ୍ନ ଉଠୁଛି ତା'ର ବିଭିନ୍ନ ଦିଗ ଅଛି ଆହୁରି କିଛି ଝିଅଙ୍କର ସହିତ ସେଭଳିଆ ଅସତ ଆଚରଣ ହେଇଛି କି ଏହାର ଫ୍ୟାକ୍ଟ ବାହାରିବାର ଆବଶ୍ୟକତା ଅଛି ବର୍ତ୍ତମାନ ପିସିସି ପରିବର୍ତ୍ତନ ହେବାକୁ ମାତ୍ର ବାଟରେ ଚାନ୍ଦତରା ଛକରୁ ଶିକ୍ଷୟିତ୍ରୀ ଜଣକ ନିଖୋଜ ହୋଇଯାଇଥିବା ନେଇ ପରିବାରବର୍ଗ 12 ତାରିଖରେ ସିନ୍ଦେକେଲା ଥାନାରେ ଅଭିଯୋଗ କରିଛନ୍ତି ଅଭିଯୋଗ ଆଧାରରେ ପୋଲିସ ଖେଳତାଡ଼ ଆରମ୍ଭ କରିଛି ତେବେ ଅଭିଯୋଗ ଦାଖଲର ଦୀର୍ଘ 48 ଘଣ୍ଟା ପରେ ଶିକ୍ଷୟିତ୍ରୀ ନିଖୋଜ ପଛରେ ସ୍କୁଲ ମାଲିକଙ୍କ ଲିଙ୍କ ଥିବା ନେଇ ପୋଲିସ ସନ୍ଦେହ କରୁଥିବା ଜଣାପଡ଼ିଛି ସେଥିପାଇଁ ମାଲିକ ଗୋବିନ୍ଦ ସାହୁ ଓ ତାଙ୍କର ଚାରିଚକିଆ ଗାଡ଼ିକୁ ଉଠାଇ ନେଇଛି ପୋଲିସ ଏକ ଅଜ୍ଞାତ ସ୍ଥାନରେ ଚାଲିଛି ଶିକ୍ଷୟିତ୍ରୀ ନିଖୋଜ ପଛର ଛାନଭିନ୍ ତେବେ ଘଟଣା ଥାନାରେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଚରଣ ଦାସ ବିଗତ ଦିନରେ ଘଟିଥିବା ଶ୍ରୀମସ୍କା ଆବାସିକ ବିଦ୍ୟାଳୟ ଘଟଣାର ପୁନରାବୃତ୍ତି ନୁହେଁ ତ ବୋଲି ସେ ପ୍ରଶ୍ନ କରିଛନ୍ତି କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ ଏକେଏନ୍ ନ୍ୟୁଜ୍